ହରି ଓମ୍ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଜ୍ୟୋତିର୍ବିଧି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜି ହେଉଛି 31 ଡିସେମ୍ବର 2025, ବୁଧବାର, ପୌଷ ମାସ ଶୁକ୍ଳପକ୍ଷ ଧନୁ 16 ଦିନ। ଆଜି ହେଉଛି 31 ଡିସେମ୍ବର 2025 ବର୍ଷର ଶେଷ ଦିନ ଏବଂ ଏହି କିଛି ସମୟ ପରେ ନୂତନ ବର୍ଷ 2026 ବର୍ଷ ଆରମ୍ଭ ହେଉଛି। ଏହା ସହିତ ଗ୍ରହମାନଙ୍କର ଚଳନରେ ପରିବର୍ତ୍ତନ ସହିତ ଏହି ରାଶିଧାରୀ ବ୍ୟକ୍ତିମାନଙ୍କର ଭାଗ୍ୟ ଚମକିବ। ଏହି ରାଶିମାନଙ୍କ ଉପରେ ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କ ଆଶୀର୍ବାଦ ରହିବ। ଜୀବନରେ ଧନ ଧାନ୍ୟ ବୃଦ୍ଧି ହେବା ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆଜି ହେଉଛି ବୁଧବାର, 31 ଡିସେମ୍ବର। ଚନ୍ଦ୍ରମା ନିଜର ଉଚ୍ଚ ରାଶି ବୃଷ ରାଶିକୁ ଗୋଚର କରିବେ। ତେଣୁ ଚନ୍ଦ୍ର ଗୌରୀ ଯୋଗ ସୃଷ୍ଟି ହେବା ସହିତ ଆଜିର ଦିନରେ ଶଶୀ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଚନ୍ଦ୍ର ଅଷ୍ଟମ ଘରେ ସୂର୍ଯ୍ୟ, ଶୁକ୍ର, ବୁଧ ଏବଂ ମଙ୍ଗଳ ଏକ ସଂଯୋଗ ସ୍ପଷ୍ଟ କରୁଛନ୍ତି। ଚନ୍ଦ୍ରକୁ ଦ୍ୱିତୀୟ ଘରେ ବୃହସ୍ପତି ଉପସ୍ଥିତ ମଧ୍ୟ ଏକ ଶୁଭ ଯୋଗ ସୃଷ୍ଟି କରୁଛନ୍ତି, ଯାହାକି ବନ୍ଧୁଗଣ, ଏହାର ପ୍ରଭାବ ସମସ୍ତ 12 ଗୋଟି ରାଶିଙ୍କ ଉପରେ ରହୁଥିବା ସହିତ ଦେଶ ତଥା ପୃଥିବୀ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଗ୍ରହମାନଙ୍କର ଏହି ଶୁଭ ଚଳନ ହେତୁ କିଛି ରାଶିର ଜାତକୀୟ ଲୋକମାନେ ମହାଭାଗ୍ୟଶାଳୀ ହେବେ। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଏହାର ପ୍ରଭାବ ସମସ୍ତ 12 ଗୋଟି ରାଶିଙ୍କ ଉପରେ ରହିବା ସହିତ ଦେଶ ତଥା ପୃଥିବୀ ଉପରେ ମଧ୍ୟ ରହିଥାଏ। ତେବେ ବନ୍ଧୁଗଣ, ଆଜିଠାରୁ ଚନ୍ଦ୍ରମା ନିଜର ରାଶି ପରିବର୍ତ୍ତନ କରିକି ବୃଷ ରାଶିରେ ଗୋଚର କରିବେ। ଏହା ସହିତ ଚନ୍ଦ୍ରମାଙ୍କ ଦ୍ୱିତୀୟ ଘରେ ବୃହସ୍ପତି ଉପସ୍ଥିତ ଶୁଭ ଯୋଗ ସୃଷ୍ଟି କରିବେ। ତେବେ ବନ୍ଧୁଗଣ, ଆଜିର ଦିନରେ ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ମଧ୍ୟ ନିଜର ଯୋଗ ସମ୍ବନ୍ଧୀରୁ ଶୁଭ ରାଜଯୋଗ ସୃଷ୍ଟି କରୁଛନ୍ତି, ଯାହାର ଅତ୍ୟନ୍ତ ଉତ୍ତମ ପ୍ରଭାବରୁ କିଛି ରାଶିର ଜାତକୀୟ ଲୋକମାନେ ମହାଭାଗ୍ୟଶାଳୀ ହେବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା 2025 ବର୍ଷର ଶେଷ ଦିନ ଆଜିର ଦିନରେ କେଉଁ ରାଶିର ଜାତକୀୟ ଲୋକମାନଙ୍କର ଭାଗ୍ୟ ଚମକୁଛି। ଆଜିଠାରୁ କେଉଁ ରାଶିର ଲୋକମାନଙ୍କ ଉପରେ ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବା ସହିତ ପ୍ରଭୁ ନାରାୟଣଙ୍କର ଶୁଭ ଦୃଷ୍ଟି ରହିଛି। କୁଣ୍ଡଳୀରେ ଗ୍ରହ ଗୋଚରଙ୍କ ଶୁଭ ଚଳନ ରହିବା ସହିତ 2025 ସରିବା ସହିତ 2026 ନୂତନ ବର୍ଷ ଆରମ୍ଭ, କେଉଁ ରାଶିର ଜାତକୀୟ ଲୋକମାନେ ମହାଭାଗ୍ୟଶାଳୀ ହେବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା 2025ର ଶେଷ ଦିନ କେଉଁ ରାଶିର ଜାତକୀୟ ଲୋକଙ୍କ ପାଇଁ କି ଶୁଭ ସମୟ ରହୁଛି। ଏହା ସହିତ ଆଜିଠାରୁ କେଉଁ ରାଶିର ଲୋକମାନେ କୋଟିପତି ରାସ୍ତାରେ ଚାଲିବା ସହିତ ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପାରୁ ମହାଭାଗ୍ୟଶାଳୀ ହେବେ। ଜୀବନରେ ଧନ ଧାନ୍ୟ ବୃଦ୍ଧି ହେବ, ସକଳ ସୁଖ ପ୍ରାପ୍ତି ହେବା ସହିତ ସୌଭାଗ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମେଷ ରାଶି। ମେଷ ରାଶିର ଜାତକୀୟ ଲୋକଙ୍କ ପାଇଁ କି ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ଆଜିର ଦିନରେ ଗ୍ରହମାନଙ୍କ ଚଳନ ପରିବର୍ତ୍ତନ ସହିତ ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଶୁଭ ପ୍ରଭାବ ରଖିବେ। ଆଜିଠାରୁ ଆପଣଙ୍କର ଅତ୍ୟନ୍ତ ଭଲ ସମୟ ଆରମ୍ଭ ହେବ। ଦୀର୍ଘ ସମୟ ଧରି ଲାଗି ରହିଥିବା କୌଣସି ବଡ଼ ସମସ୍ୟାର ଅନ୍ତ ଘଟିବ। ଆର୍ଥିକ ସ୍ଥିତି ଆପଣଙ୍କର ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଆପଣଙ୍କୁ କମ୍ ପରିଶ୍ରମରେ ଅଧିକ ଧନ ଲାଭ କରିବାର ମଧ୍ୟ ଯୋଗ ବନୁଅଛି। ସମୟ ଶୁଭ ରହିବାରୁ ଆପଣ ନିଜର ବନ୍ଧୁମାନଙ୍କ ସହିତ କୌଣସି ସ୍ଥାନ ଭ୍ରମଣ କରି ଯାଇପାରନ୍ତି। ଏହା ସହିତ ବନ୍ଧୁଗଣ, ସୁଖାଦ୍ୟ ଭୋଜନର ଯୋଗ ରହିଥିବା ସହିତ ନୂତନ ବନ୍ଧୁତା ମଧ୍ୟ ସ୍ଥାପନ କରିପାରନ୍ତି। ଏହି ରାଶିର ଜାତକୀୟ ଲୋକଙ୍କ ପାଇଁ କି ସମୟ ଶୁଭ ରହିବାରୁ ଦାମ୍ପତ୍ୟ ଜୀବନରେ ସୁଖମୟ ସମୟ କାଟିବେ। ନିଜର ସନ୍ତାନମାନଙ୍କ ଠାରୁ ବଡ଼ ଖୁସି ଖବର ଶୁଣିବା ଦ୍ୱାରା ମନ ପ୍ରଫୁଲ୍ଲିତ ରହିବ। ଆପଣଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ହଠାତ୍ ପୂର ହୋଇପାରେ। ଏହା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ କି ସମୟ ଶୁଭ ରହିବ। ବିଦ୍ୟା କ୍ଷେତ୍ରରେ ମନ ଆଗ୍ରହୀ ଥିବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବେ। ତେବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁ କି 2025 ବର୍ଷର ଶେଷ ଦିନ ସହିତ ନୂତନ ବର୍ଷ ଆରମ୍ଭ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଏହା ସହିତ ଆପଣଙ୍କ ଶାରୀରିକ ସମସ୍ୟା ଦୂର ହେବା ସହିତ ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ଭୌତିକ ସୁଖ ମଧ୍ୟ ମିଳିବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ବର୍ତ୍ତମାନ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ଜାତକୀୟ ଲୋକଙ୍କ ପାଇଁ କି 2025 ବର୍ଷର ଶେଷ ଦିନ ସହିତ ଆଜିଠାରୁ ଅତ୍ୟନ୍ତ ଶୁଭ ଦିନ ମଧ୍ୟ ଆରମ୍ଭ ହୋଇଛି। ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରଙ୍କର ଗୋଚର ଶୁଭ ରହିବ। ଆପଣଙ୍କ ଜୀବନରେ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ବିଶେଷ କରିକି ବନ୍ଧୁଗଣ, ଦୀର୍ଘ ସମୟ ଧରି ଲାଗି ରହିଥିବା ପାରିବାରିକ କଳହ ସମାପ୍ତ ହେବ। ପରିବାର ମଧ୍ୟରେ ମଧୁରତା ବୃଦ୍ଧି ହେବ। ସମୟ ଶୁଭ ରହିବାରୁ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବା ସହିତ ଏହି ରାଶିର ଦମ୍ପତିମାନେ କୌଣସି ସ୍ଥାନ ମଧ୍ୟ ଭ୍ରମଣ କରି ଯାଇପାରନ୍ତି। ଆପଣଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହୋଇପାରେ। ସମୟ ଶୁଭ ରହିବାରୁ ନୂତନ ବନ୍ଧୁଙ୍କର ଆଗମନ ହେବାର ଯୋଗ ବନୁଅଛି। ଆଜିର ଦିନରେ ସୁଖାଦ୍ୟ ଭୋଜନ କରିବାର ମଧ୍ୟ ଅତ୍ୟନ୍ତ ଯୋଗ ବନୁଅଛି। ଏହା ସହିତ ବନ୍ଧୁଗଣ, ସମୟ ଶୁଭ ରହିବାରୁ ଦୀର୍ଘ ଦିନର ଅଟକି ରହିଥିବା ଜରୁରୀ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏହି ରାଶିର ଜାତକୀୟ ଲୋକମାନେ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବ୍ୟବସାୟରେ ଉନ୍ନତି ଆସିବା ସହିତ ଆପଣଙ୍କୁ ବହୁତ ଭଲ ଅର୍ଥ ପ୍ରାପ୍ତି ମଧ୍ୟ ହେବ। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ପ୍ରେମ ସମ୍ପର୍କରେ ଲାଗି ରହିଥିବା ପାରିବାରିକ କଳହ ସମାପ୍ତ ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ଆପଣ ବିବାହ ବନ୍ଧନରେ ବାନ୍ଧି ହେବେ। ସମୟ ଶୁଭ ରହିବାରୁ ଦୀର୍ଘ ଦିନର ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇପାରନ୍ତି। ଏହି ରାଶିର ଜାତକୀୟ ଲୋକମାନେ ଯେଉଁମାନଙ୍କର ଦୀର୍ଘ ସମୟ ହେଲାଣି ବିବାହ ସ୍ଥିର ହୋଇପାରୁନି, ତେବେ ଆପଣଙ୍କ ପାଇଁକି 2025 ବର୍ଷ ସରିବା ସହିତ ନୂତନ ବର୍ଷ ଆରମ୍ଭ ଅତ୍ୟନ୍ତ ଶୁଭଦାୟକ ରହିବ। କୁଣ୍ଡଳୀରେ ଗ୍ରହମାନଙ୍କ ଗୋଚର ଶୁଭ ରହିବାରୁ ବିବାହର ଯୋଗ ଫିଟୁଅଛି। ଖୁବ୍ ଶୀଘ୍ର ଭଲ ପ୍ରସ୍ତାବ ଆସିବା ସହିତ ଆପଣଙ୍କ ବିବାହ ମଧ୍ୟ ସ୍ଥିର ହେବ। ଆପଣଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ପୂରା ହେବ। ଏହା ସହିତ ବନ୍ଧୁଗଣ, ଆପଣଙ୍କୁ ହଠାତ୍ ପୌତୁକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ପାଇବାର ଯୋଗ ବନୁଅଛି। କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବାରୁ ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ କଠିନ ପରିଶ୍ରମର ଉଚିତ ଫଳାଫଳ ମଧ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଗୋଚର ଶୁଭ ରହିବା ସହିତ ଧନର ଦେବୀ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କ ଆଶୀର୍ବାଦ ମଧ୍ୟ ରହିଛି। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। କର୍ମ କ୍ଷେତ୍ରରେ ଆପଣଙ୍କୁ ସଫଳତା ପରିପୂର୍ଣ୍ଣ ମିଳିବ। ଆର୍ଥିକ କ୍ଷେତ୍ରରେ ଆପଣ ଅତ୍ୟନ୍ତ ଲାଭବାନ ହେବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ବର୍ତ୍ତମାନ ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କର୍କଟ ରାଶି। ଏହି ରାଶିର ଜାତକୀୟ ଲୋକଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରଙ୍କ ଗୋଚର ଶୁଭ ରହିବା ସହିତ ଆଜିର ଦିନରେ ସୃଷ୍ଟି ହେଉଥିବା ଶୁଭ ଯୋଗର ମଧ୍ୟ ଅତ୍ୟନ୍ତ ଉତ୍ତମ ପ୍ରଭାବ ରହିଛି। ଆପଣଙ୍କ ଜୀବନ ଶୈଳୀରେ ପରିବର୍ତ୍ତନ ଆସିବ। ଭାଗ୍ୟ ଆପଣଙ୍କର ଚମକିବ। ବିଶେଷ କରିକି ବନ୍ଧୁଗଣ, ସମୟ ଅତ୍ୟନ୍ତ ଶୁଭ ରହିବାରୁ ଦୀର୍ଘ ଦିନର ଅଟକି ରହିଥିବା ଜରୁରୀ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ବ୍ୟବସାୟ କରୁଥିବା ଲୋକଙ୍କର ସମୟ ଅତ୍ୟନ୍ତ ଶୁଭ ରହିଛି। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଆସିବା ସହିତ ବହୁତ ଭଲ ଅର୍ଥ ଲାଭ ପାଇବେ। ସମୟ ଶୁଭ ରହିବାରୁ ଦୀର୍ଘ ଦିନର ବାକି ପଡ଼ିଥିବା ଟଙ୍କା ମଧ୍ୟ ଫେରି ପାଇବେ। ଆଜିର ଦିନରେ କୌଣସି ବଡ଼ ମୂଲ୍ୟବାନ ଜିନିଷ ମଧ୍ୟ କିଣିପାରନ୍ତି। ଏହା ସହିତ ବନ୍ଧୁଗଣ, ସମୟ ଶୁଭ ରହିବାରୁ ଦୂରଯାତ୍ରା ମଧ୍ୟ ଭ୍ରମଣ କରିଯିବାର ଯୋଗ ବନୁଅଛି। ସମୟ ଶୁଭ ରହିବାରୁ ସୁଖାଦ୍ୟ ମଧ୍ୟ ଭୋଜନ କରିବାର ଯୋଗ ବନୁଅଛି। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିବ। ପ୍ରେମ ସମ୍ପର୍କରେ ଲାଗି ରହିଥିବା ପାରିବାରିକ କଳହ ସମାପ୍ତ ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଅତ୍ୟନ୍ତ ହସ ଖୁସିର ସମୟ ମଧ୍ୟ ବିତାଇବେ। କୁଣ୍ଡଳୀରେ ଗ୍ରହମାନଙ୍କ ଗୋଚର ଶୁଭ ରହିବାରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ଅତ୍ୟନ୍ତ ଆନନ୍ଦିତ ରହିବ। ଏହି ସମୟ ମଧ୍ୟରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଏହା ସହିତ ବନ୍ଧୁଗଣ, ପ୍ରେମୀ ଯୁଗଳଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ରହିଛି। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଅତ୍ୟନ୍ତ କ୍ୱାଲିଟି ସମୟ ମଧ୍ୟ ବିତାଇବେ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି 2025 ବର୍ଷ ସରିବା ସହିତ 2026 ବର୍ଷ ନୂତନ ବର୍ଷ ଆରମ୍ଭ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କ ଜୀବନ ଶୈଳୀରେ ପରିବର୍ତ୍ତନ ଆସିବ। ଭାଗ୍ୟ ଆପଣଙ୍କର ଚମକିବ। କର୍ମ କ୍ଷେତ୍ରରେ ଉନ୍ନତି ଆସିବା ସହିତ ଗୃହ ମଧ୍ୟରେ ହସ ଖୁସିର ବାତାବରଣ ଲାଗି ରହିବ। ଏହା ସହିତ ବନ୍ଧୁଗଣ, ସମୟ ଶୁଭ ରହିବାରୁ ଆପଣଙ୍କର ଦୀର୍ଘ ଦିନର କୌଣସି ବଡ଼ ଆଶା ବା ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେବ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବା ସହିତ ଧନର ଦେବୀ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କ ଶୁଭ ଦୃଷ୍ଟି ରହିଛି। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। କର୍ମ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଆପଣ ଲାଭବାନ ହେବେ। ଏହା ସହିତ ଦୀର୍ଘ ଦିନର ଅଟକି ରହିଥିବା ଜରୁରୀ କାର୍ଯ୍ୟ ମଧ୍ୟ ଆପଣ ପୂର୍ଣ୍ଣ କରିବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଆସନ୍ତୁ ଜାଣିନେବା ବର୍ତ୍ତମାନ ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ଏହି ରାଶିର ଜାତକୀୟ ଲୋକଙ୍କ ପାଇଁ କି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଗ୍ରହ ଗୋଚର ଶୁଭ ରହିଥିବା ସହିତ ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ ଆଶୀର୍ବାଦ ମଧ୍ୟ ରହିଅଛି। ଆପଣଙ୍କ ଜୀବନରେ ଅତ୍ୟନ୍ତ ପରିବର୍ତ୍ତନ ଆସିବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ କରି ବନ୍ଧୁଗଣ, ଏହି ରାଶିର ଜାତକୀୟ ଲୋକମାନେ ଯେଉଁମାନେ କୌଣସି ପ୍ରକାର ନୂତନ ବ୍ୟବସାୟ ବା ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ଧନର ଦେବୀ ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ ଆଶୀର୍ବାଦ ମଧ୍ୟ ରହିବ। ଆପଣଙ୍କୁ କର୍ମ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଏହି ରାଶିର ଜାତକୀୟ ବ୍ୟକ୍ତିମାନେ ଯେଉଁମାନେ ଦୂର ଯାତ୍ରା ଭ୍ରମଣ କରିବାର ଯୋଜନା କରୁଛନ୍ତି, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ ଦୂର ଯାତ୍ରା ଆପଣଙ୍କର ସଫଳ ହେବ। ସମୟ ଶୁଭ ରହିବାରୁ ଆକସ୍ମିକ ଭାବରେ ଧନ ପ୍ରାପ୍ତି ହୋଇପାରେ। ଏହା ସହିତ ବନ୍ଧୁଗଣ, ପୈତୃକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ କରିବାର ଯୋଗ ବନୁଅଛି। ସମୟ ଶୁଭ ରହିବାରୁ କୌଣସି ବଡ଼ ଖୁସି ଖବର ପାଇପାରନ୍ତି। ଏହି ରାଶିର ଜାତକୀୟ ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେବ। ନୂତନ ଗାଡ଼ି କିଣିବାର ଯୋଗ ରହିଥିବା ସହିତ ନୂତନ ଗୃହ ପ୍ରବେଶ ମଧ୍ୟ କରିପାରନ୍ତି। ଏହା ସହିତ ବନ୍ଧୁଗଣ, ସମୟ ଶୁଭ ରହିବାରୁ ଏହି ରାଶିର ଜାତକୀୟ ବ୍ୟକ୍ତିମାନଙ୍କୁ ହଠାତ୍ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଏହା ସହିତ ଆପଣଙ୍କର ଦୀର୍ଘ ଦିନର ଲାଗି ରହିଥିବା ଆଇନଗତ ସମସ୍ୟା ଗୁଡ଼ିକ ମଧ୍ୟ ସମାଧାନ ହେବ। ରାୟ ଆପଣଙ୍କ ସପକ୍ଷରେ ହେବା ସହିତ ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁ କି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଗ୍ରହ ଗୋଚର ଶୁଭ ଚଳନ ରହିବା ସହିତ ଧନର ଦେବୀ ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ ଆଶୀର୍ବାଦ ରହିଛି। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। କର୍ମ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଆପଣ ଅତ୍ୟନ୍ତ ଲାଭବାନ ହେବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ବର୍ତ୍ତମାନ ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଧନୁରାଶି। ଏହି ରାଶିର ଜାତକୀୟ ଲୋକଙ୍କ ପାଇଁ କି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ବିଶେଷ କରିକି ବନ୍ଧୁଗଣ, ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଆପଣଙ୍କୁ କଠିନ ପରିଶ୍ରମ ଉଚିତ ଫଳାଫଳ ପ୍ରାପ୍ତି ହେବ। ଦୀର୍ଘ ସମୟର ଆଶା ବା ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବ। ଶୁଭ ସମୟ ଆରମ୍ଭ ହେଉଥିବାରୁ ଆପଣ ନୂତନ ଗାଡ଼ି କିଣିବା ସହିତ କୌଣସି ମୂଲ୍ୟବାନ ଇଲେକ୍ଟ୍ରିକାଲ ଜିନିଷ ମଧ୍ୟ କିଣିପାରନ୍ତି। ସମୟ ଶୁଭ ରହିବାରୁ ପରିବାର ମଧ୍ୟରେ ହସ ଖୁସିର ମାହୋଲ ଲାଗି ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ଏହି ରାଶିର ଜାତକୀୟ ଲୋକମାନଙ୍କୁ ହଠାତ୍ କୌଣସି କ୍ଷେତ୍ରରୁ ବଡ଼ ଖୁସି ଖବର ମଧ୍ୟ ମିଳିବାର ଯୋଗ ବନୁଅଛି। ଏହା ସହିତ ବନ୍ଧୁଗଣ, କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବାରୁ ଆପଣଙ୍କର ଦୀର୍ଘ ଦିନର ଏକ କୌଣସି ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଅତ୍ୟନ୍ତ କ୍ୱାଲିଟି ସମୟ ମଧ୍ୟ ବିତାଇବେ। ଏହି ରାଶିର ଜାତକୀୟ ଲୋକମାନେ ଯେଉଁମାନେ କୌଣସି ପ୍ରକାର ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁକି ଏହି ନୂତନ ବର୍ଷ ଆରମ୍ଭ ଅତ୍ୟନ୍ତ ଶୁଭଦାୟକ ରହିବ। ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ଧନର ଦେବୀ ମା ଲକ୍ଷ୍ମୀ କୃପାରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସମୟ ଶୁଭ ରହିବାରୁ ଏହି ରାଶିର ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଦୂରଯାତ୍ରା ମଧ୍ୟ ଭ୍ରମଣ କରି ଯାଇପାରନ୍ତି। ଏହା ସହିତ ବନ୍ଧୁଗଣ, ସମୟ ଅତ୍ୟନ୍ତ ଶୁଭ ରହିବାରୁ ଆପଣଙ୍କୁ ଏହି ସମୟ ମଧ୍ୟରେ ପୁରୁଣା ବିନିଯୋଗରୁ ମଧ୍ୟ ଲାଭ ପାଇବାର ଯୋଗ ବନୁଅଛି। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁ କି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହ ଗୋଚର ଶୁଭ ରହିବା ସହିତ ମା ଲକ୍ଷ୍ମୀ ପ୍ରଭୁ ନାରାୟଣଙ୍କ ଆଶୀର୍ବାଦ ମଧ୍ୟ ରହିଛି। ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ଅନେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବିଶେଷ କରିକି ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କନ୍ୟା ରାଶି। ଏହି ରାଶିର ଜାତକୀୟ ଲୋକଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। 2025ର ଶେଷ ଦିନ ସହିତ ନୂତନ ବର୍ଷ ଆରମ୍ଭ ଆପଣଙ୍କ ପାଇଁକି ବେଶ ଲାଭଦାୟକ ରହିବ। ବିଶେଷ କରିକି ବନ୍ଧୁଗଣ, ଏହି ସମୟ ଅବଧି ମଧ୍ୟରେ ଆପଣଙ୍କ ଆର୍ଥିକ ସ୍ଥିତି ବେଶ ମଜବୁତ ରହିବ। ଏହା ସହିତ ଯେଉଁମାନେ ଦୀର୍ଘ ଦିନ ହେଲାଣି ଚାକିରି ବଦଳାଇବା ପାଇଁ କି ଚାହୁଁଥିଲେ, ତେବେ ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ। କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବାରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇପାରେ। ଆପଣଙ୍କ ଚେଷ୍ଟା ଜାରି ରଖିବା ଦ୍ୱାରା ଖୁବ୍ ଶୀଘ୍ର ଆପଣଙ୍କୁ ଅନ୍ୟତ୍ର ଭଲ ଜାଗାରେ ମଧ୍ୟ ଚାକିରି ମିଳିବାର ଯୋଗ ବନୁଅଛି। ବେପାର ବାଣିଜ୍ୟ କରୁଥିବା ଲୋକଙ୍କ ପାଇଁ କି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ବେପାର ବାଣିଜ୍ୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ଏହା ସହିତ ବ୍ୟବସାୟରେ ଉନ୍ନତି ଆସିବା ସହିତ ଅର୍ଥ ପ୍ରାପ୍ତି କରିବେ। ଏହି ରାଶିର ଜାତକୀୟ ବ୍ୟକ୍ତିମାନଙ୍କ ପରିବାର ମଧ୍ୟରେ ହସ ଖୁସିର ବାତାବରଣ ଲାଗି ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ସମୟ ଶୁଭ ରହିବାରୁ ଏହି ସମୟ ମଧ୍ୟରେ ଆପଣଙ୍କ ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଏହା ସହିତ ବନ୍ଧୁଗଣ, ଆପଣଙ୍କ ଆତ୍ମବିଶ୍ୱାସ ଦକ୍ଷ ବୃଦ୍ଧି ପାଇବା କାରଣରୁ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। କୁଣ୍ଡଳୀରେ ଚନ୍ଦ୍ରମାଙ୍କର ଚଳନ ଶୁଭ ରହିବାରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ। ମନ ଏବଂ ଭୌତିକ କାରଙ୍କର ଚଳନ ଶୁଭ ରହିବାରୁ ଆପଣଙ୍କୁ ହଠାତ୍ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ସମୟ ଶୁଭ ରହିବାରୁ ବନ୍ଧୁ ସହଯୋଗ ପାଇବେ। ଏହା ସହିତ ବନ୍ଧୁଗଣ, ଆପଣ କୌଣସି ଦୂର ସ୍ଥାନ ମଧ୍ୟ ଭ୍ରମଣ କରିଯିବାର ଯୋଗ ବନୁଅଛି। କୁଣ୍ଡଳୀରେ ଚନ୍ଦ୍ରମାଙ୍କ ଚଳନ ଶୁଭ ରହିବାରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ଅତ୍ୟନ୍ତ ଆନନ୍ଦିତ ରହିବ। ତେବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁ କି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବା ସହିତ ଧନର ଦେବୀ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କ ଆଶୀର୍ବାଦ ରହିଛି। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। କର୍ମ କ୍ଷେତ୍ରରେ ଉନ୍ନତି କରିବେ। ଆର୍ଥିକ କ୍ଷେତ୍ରରେ ଲାଭବାନ କରିବା ସହିତ ଅନେକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ବର୍ତ୍ତମାନ ଷଷ୍ଠ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବିଛା ରାଶି। ଏହି ରାଶିର ଜାତକୀୟ ଲୋକଙ୍କ ପାଇଁ କି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଚନ୍ଦ୍ରମାଙ୍କ ଗୋଚର ଶୁଭ ରହିବା ସହିତ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କର ଶୁଭ ଦୃଷ୍ଟି ରହିଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଭାଗ୍ୟ ଆପଣଙ୍କର ଅଚାନକ ଭାବରେ ଚମକିବ। ବିଶେଷ କରିକି ବନ୍ଧୁଗଣ, ଆପଣଙ୍କର ଦୀର୍ଘ ସମୟ ଧରି ଲାଗି ରହିଥିବା ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ଆର୍ଥିକ ସ୍ଥିତି ଆପଣଙ୍କର ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଆପଣଙ୍କୁ କଠିନ ପରିଶ୍ରମର ଉଚିତ ଫଳାଫଳ ପ୍ରାପ୍ତି ହେଉଛି। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ଦୀର୍ଘ ଦିନର ଆଶା ବା ବଡ଼ ସ୍ୱପ୍ନଟେ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ଏହା ସହିତ ବନ୍ଧୁଗଣ, ସମୟ ଶୁଭ ରହିବାରୁ ଦୂର ଯାତ୍ରା ଭ୍ରମଣ କରି ଯାଇପାରନ୍ତି। ବନ୍ଧୁ ସହଯୋଗରୁ କୌଣସି ନୂତନ ବ୍ୟବସାୟ ବା ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବାର ଯୋଗ ବନୁଅଛି। କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବାରୁ ପୈତୃକ ସମ୍ପତ୍ତିରୁ ଲାଭବାନ ହୋଇପାରନ୍ତି। ଚାକିରି କରୁଥିବା ଲୋକଙ୍କ ପାଇଁ କି ସମୟ ଅତ୍ୟନ୍ତ ଶୁଭ ରହିଛି। ଚାକିରିରେ ଆପଣଙ୍କ ଦରମା ବୃଦ୍ଧି ହେବା ସହିତ ବରିଷ୍ଠ ଅଧିକାରୀଙ୍କର ପ୍ରିୟ ପାତ୍ର ମଧ୍ୟ ହେବେ। କୌଣସି ସାମାଜିକ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସମ୍ମାନିତ ପ୍ରାପ୍ତି ହେବାର ଯୋଗ ବନୁଅଛି। ସମୟ ଶୁଭ ରହିବାରୁ ଆପଣଙ୍କ ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ଅତ୍ୟନ୍ତ ଆନନ୍ଦିତ ରହିବ। ଏହି ରାଶିର ଜାତକୀୟ ଲୋକମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁକି ଏହି ନୂତନ ବର୍ଷ ଆରମ୍ଭ ସହିତ ଶୁଭ ସମୟ ଆରମ୍ଭ ହେଉଛି। ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଆପଣ ଅତ୍ୟନ୍ତ କ୍ୱାଲିଟି ସମୟ ମଧ୍ୟ ବିତାଇବେ। ତେବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମାଙ୍କ ଗୋଚର ଶୁଭ ରହିବ ଏବଂ ଧନର ଦେବୀ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କ ଆଶୀର୍ବାଦରୁ ଭାଗ୍ୟ ଚମକିବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ବର୍ତ୍ତମାନ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ମୀନ ରାଶିର ଜାତକୀୟ ଲୋକଙ୍କ ପାଇଁ କି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଚନ୍ଦ୍ରଙ୍କର ଗୋଚର ଶୁଭ ରହିବା ସହିତ ଧନର ଦେବୀ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କ ଆଶୀର୍ବାଦ ମଧ୍ୟ ରହିଅଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବ। ଭାଗ୍ୟ ଆପଣଙ୍କର ଉଦୟ ହେବ। ବିଶେଷ କରିକି ବନ୍ଧୁଗଣ, ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ଆର୍ଥିକ ସ୍ଥିତି ଆପଣଙ୍କର ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଆପଣଙ୍କୁ କଠିନ ପରିଶ୍ରମର ଉଚିତ ଫଳାଫଳ ପ୍ରାପ୍ତି ହେବ। ଦୈନନ୍ଦିନ ଜୀବନରେ ସୁଖମୟ ସମୟ ମଧ୍ୟ କାଟିବେ। ବନ୍ଧୁମାନଙ୍କ ସହିତ କୌଣସି ଦୂର ସ୍ଥାନ ମଧ୍ୟ ଭ୍ରମଣ କରିଯିବାର ଯୋଗ ବନୁଅଛି। ସୁଖାଦ୍ୟ ଭୋଜନର ଯୋଗ ରହିଥିବା ସହିତ ହଠାତ୍ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିପାରେ। କୁଣ୍ଡଳୀରେ ଗ୍ରହ ଗୋଚର ଶୁଭ ରହିବାରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲିତ ରହିବ, ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଏହି ରାଶିର ଜାତକୀୟ ପ୍ରେମୀ ଯୁଗଳଙ୍କ ପାଇଁ କି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଆପଣ ଅତ୍ୟନ୍ତ କ୍ୱାଲିଟି ସମୟ ମଧ୍ୟ ବିତାଇବେ। ଏହା ସହିତ ବନ୍ଧୁଗଣ, କୁଣ୍ଡଳୀରେ ବର୍ତ୍ତମାନ ଚନ୍ଦ୍ରଙ୍କ ଚଳନ ଶୁଭ ରହିବାରୁ ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତି ହେବା ସହିତ ପୈତୃକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ହେବାର ଯୋଗ ବନୁଅଛି। ଏହା ସହିତ ବନ୍ଧୁଗଣ, ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ଗୁଡ଼ିକ ମଧ୍ୟ ସମାଧାନ ହୋଇପାରେ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବା ସହିତ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁ କି 2025 ବର୍ଷର ଶେଷ ଦିନ ସହିତ ନୂତନ ବର୍ଷ ଆରମ୍ଭ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କ କର୍ମ କ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଅନ୍ତ ହେବ। ଏହା ସହିତ ଆପଣଙ୍କର ଏହି ସମୟରୁ ଭାଗ୍ୟ ଉଜ୍ଜଳ ହେବ। ଅନେକ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଘର ପରିବାର ମଧ୍ୟରେ ହସ ଖୁସିର ମାହୋଲ ମଧ୍ୟ ଲାଗି ରହିବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ମଧ୍ୟ ଆପଣଙ୍କ ପାଇଁକି ଶୁଭମୟ ରହୁ। ତେବେ ବନ୍ଧୁଗଣ, ହେଉଛନ୍ତି ସେଇ ମହାଭାଗ୍ୟଶାଳୀ ରାଶିର ଲୋକମାନେ, ଯେଉଁମାନଙ୍କ କୁଣ୍ଡଳୀରେ ଚନ୍ଦ୍ରମାଙ୍କ ଗୋଚର ଶୁଭ ରହିବା ସହିତ ଧନର ଦେବୀ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କ ଆଶୀର୍ବାଦ ରହିଛି। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ ଘର ପରିବାର ମଧ୍ୟରେ ହସ ଖୁସିର ମହଲ ଲାଗି ରହିବ। ଅଧୁରା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବା ସହିତ ଆତ୍ମବିଶ୍ୱାସ, ଦକ୍ଷତା ବୃଦ୍ଧି ପାଇବ। କଠିନ ପରିଶ୍ରମର ଉଚିତ ଫଳାଫଳ ମଧ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣମାନଙ୍କର ଏହି ରାଶିମାନଙ୍କ ମଧ୍ୟରୁ ଯେକୌଣସି ରାଶି ଦେଉ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀ, ପ୍ରଭୁ ନାରାୟଣଙ୍କ ଆଶୀର୍ବାଦ ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ନୂତନ ବର୍ଷ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଆପଣମାନଙ୍କୁ ପ୍ରତ୍ୟେକଟି କର୍ମ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେଉ। ମା ଲକ୍ଷ୍ମୀ କୃପାରୁ ଆପଣଙ୍କ ଜୀବନରେ ଧନ ଧାନ୍ୟ ବୃଦ୍ଧି ହେବା ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଉ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓ ଏଇଠି ରହୁଛି। ନମସ୍କାର। ହରି ଓମ୍ ନମଃ।